ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ୍ୱରୀ। ମୁଁ ଆଜି ଆପଣମାନଙ୍କୁ ଅକ୍ଷୟ ତୃତୀୟା ବିଷୟରେ କିଛି କହିବା ପାଇଁ ଚାହୁଁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଅକ୍ଷୟ ତୃତୀୟାର ତାତ୍ପର୍ଯ୍ୟ କ'ଣ? ସ୍କନ୍ଦ ପୁରାଣ ଅନୁସାରେ ରୋହିଣୀ ନକ୍ଷତ୍ରଯୁକ୍ତ ବୈଶାଖ ଶୁକ୍ଳ ତୃତୀୟା ତିଥି ସର୍ବପାପ ବିନାଶିନୀ ତିଥି ରୂପରେ ପରିଚିତ। ଏହି ଦିନକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଅକ୍ଷୟ ତୃତୀୟାରେ ଆମର ଓଡ଼ିଶାରେ ଅକ୍ଷୟ ତୃତୀୟାର ବହୁତ ମାନ୍ୟତା ଦିଆଯାଇଛି। ଅକ୍ଷୟ ତୃତୀୟାରେ ସମସ୍ତ ନୂତନ କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ। ଆମର ପୁରୋହିତଙ୍କ କର୍ମକାଣ୍ଡରୁ ଜଣାଯାଏ, ବିଷ୍ଣୁ ଏହି ଦିନ ସତ୍ୟନାରାୟଣ ରୂପରେ ଆବିର୍ଭାବ ହୋଇଥିଲେ। ତେଣୁ ଏହି ଦିନକୁ ବହୁତ ଶୁଭ ମନାଯାଏ। ଏହି ଦିନ ମହାପ୍ରଭୁଙ୍କର ରଥକାଠ ଅନୁକୂଳ ହୋଇଥାଏ। ଏହି ଦିନ କୃଷି ସମ୍ପୂର୍ଣ୍ଣ ଓଡ଼ିଶାର କୃଷି କାର୍ଯ୍ୟର ଆରମ୍ଭ ହୋଇଥାଏ ବା ଅକ୍ଷିମୁଠି ବୁଣା ଯାଇଥାଏ। ଏହି ଦିନ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ମହାଲକ୍ଷ୍ମୀଙ୍କୁ ସୁମରଣା କରିକି ଏହି ଦିନ ସମସ୍ତ କାର୍ଯ୍ୟ ଆରମ୍ଭ କରାଯାଏ। ଆମ ଓଡ଼ିଆରେ କଥା ଅଛି, ଏହି ଦିନ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଏ ତାହା ସଦାସର୍ବଦା ଅକ୍ଷୁଣ୍ଣ ରୁହେ, କେବେ କ୍ଷୁଣ୍ଣ ହେବାକୁ ପଡ଼େ ନାହିଁ। ତେଣୁକରି ମୁଁ ଆଜି ସମସ୍ତଙ୍କୁ ଗୋଟିଏ କଥା କହିବି। ଆଜିର ଏହି ଦିନରେ ସମସ୍ତଙ୍କୁ ମୋର ଶୁଭକାମନା, ଶୁଭେଚ୍ଛା ମୋ ତରଫରୁ ମୁଁ ଜଣାଇବା ସହ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଆସିବାର କୌଣସି ଶବ୍ଦ ନଥାଏ। ଲକ୍ଷ୍ମୀ ସଦାସର୍ବଦା ସମସ୍ତଙ୍କ ପାଖରେ ଅଛନ୍ତି। ଆମ ପାଖରେ ବି ଲକ୍ଷ୍ମୀ ଅଛନ୍ତି, ଆପଣମାନଙ୍କ ପାଖରେ ବି ଲକ୍ଷ୍ମୀ ଅଛନ୍ତି। ଲକ୍ଷ୍ମୀର ଅର୍ଥ ହେଲା ଲକ୍ଷ୍ୟ। ଆମେ ଯଦି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତାହେଲେ ଆମ ପାଖରେ ଲକ୍ଷ୍ମୀ ସଦାସର୍ବଦା ରହିବେ। ତେଣୁକରି ସମସ୍ତେ ସବୁବେଳେ ନିଜର ଲକ୍ଷ୍ୟକୁ ନିରୂପଣ କରନ୍ତୁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ବହୁତ ବାଧା ବିଘ୍ନ କଷ୍ଟ ସହି ଆମକୁ ଯିବାକୁ ପଡ଼ିବ, କିନ୍ତୁ ଆମେ ସବୁ ସହିକି ବି ଯଦି ଆଗକୁ ଯାଇପାରିବା, ତାହେଲେ ଆମେ ହିଁ ଲକ୍ଷ୍ମୀଙ୍କୁ ପାଇପାରିବା। ତେଣୁ ଆଜିର ଦିନରେ ମୋର ଓଡ଼ିଶାବାସୀଙ୍କୁ ଏହି ଗୋଟିଏ ଅନୁରୋଧ, ସମସ୍ତେ ନିଜର ଲକ୍ଷ୍ୟକୁ ନିରୂପଣ କରିକି ଆଗକୁ ଯିବା ପାଇଁକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।